ମମତାଙ୍କୁ ଛାଡ଼ିଲେ ନିଜ ଦଳର ମୁଖପାତ୍ର। ବରିଷ୍ଠ ଟିଏମସି ନେତା ଜିତେନ୍ଦ୍ର ତିୱାରୀ ଦଳ ଛାଡ଼ି ଯୋଗ ଦେଲେ ବିଜେପିରେ। ମାତ୍ର 15 ଦିନ ତଳେ ଟିଏମସିର ଜାତୀୟ ମୁଖପାତ୍ର ଭାବରେ ପାଇଥିଲେ ନିଯୁକ୍ତି। ଦଳରେ ମୁହଁ ଖୋଲିବାର ସୁଯୋଗ ନ ପାଇବାରୁ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ ଜିତେନ୍ଦ୍ର। ଆଗକୁ ଆହୁରି ଅନେକ ଟିଏମସି ନେତା ଦଳ ଛାଡ଼ିବାର ସୂଚନା। ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ପଢ଼ିବାରେ ଲାଗିଛି ରାଜ୍ୟର ମୁଖ୍ୟମନ୍ତ୍ରୀ ତଥା ଦିଦି ମମତା ବାନାର୍ଜୀଙ୍କ ଅଡୁଆ। 2020 ଶେଷ ବେଳକୁ ବରିଷ୍ଠ ଟିଏମସି ନେତାମାନେ ଦଳ ଛାଡ଼ି ବିଜେପିରେ ଯୋଗ ଦେବାର ଯେଉଁ ଧାରା ଆରମ୍ଭ ହୋଇଥିଲା, ଏବେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ବି ଜାରି ରହିଛି ସେହି ଧାରା। ମଙ୍ଗଳବାର ଦିନ ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଦଳର ଜଣେ ବରିଷ୍ଠ ନେତା ଜିତେନ୍ଦ୍ର ତିୱାରୀ। ଜିତେନ୍ଦ୍ର ତିୱାରୀ ଏକଦା ଆସାନସୋଲର ମେୟର ପଦବୀରେ ରହିବା ସହିତ ପାଣ୍ଡବେଶ୍ୱର ବିଧାନସଭା ଆସନରୁ ବିଧାୟକ ମଧ୍ୟ ରହିଥିଲେ। ଏହାଛଡ଼ା ଗତ 15 ଦିନ ତଳେ ଟିଏମସିର ଜାତୀୟ ମୁଖପାତ୍ର ଭାବରେ ଯୋଗ ଦେଇଥିଲେ ଜିତେନ୍ଦ୍ର। ପ୍ରକୃତରେ 2020 ଡିସେମ୍ବରରେ ଟିଏମସି ଛାଡ଼ିଥିଲେ ସେ। କେତେକ କାରଣରୁ ବିଜେପିରେ ଯୋଗ ଦେଇ ନପାରି ପୁଣି ଟିଏମସିକୁ ଫେରିଥିଲେ। ତାଙ୍କୁ ସନ୍ତୁଷ୍ଟ କରିବାକୁ କିଛି ଦିନ ତଳେ ମମତା ଟିଏମସିର ଜାତୀୟ ମୁଖପାତ୍ର ଭାବରେ ନିଯୁକ୍ତ କରିଥିଲେ। ତେବେ ଦଳର ଏହି ପଦବୀ ସନ୍ତୁଷ୍ଟ କରିପାରିନଥିଲା ଜିତେନ୍ଦ୍ରଙ୍କୁ। ଶେଷରେ ମାର୍ଚ୍ଚ 2 ତାରିଖ ଦିନ ଟିଏମସିକୁ ସବୁଦିନ ପାଇଁ ବାଏ ବାଏ କହିଥିଲେ ଏବଂ ଯୋଗ ଦେଇଥିଲେ ବିଜେପି ଶିବିରରେ। ପଶ୍ଚିମବଙ୍ଗର ରାଜ୍ୟ ବିଜେପି ସଭାପତି ଦିଲୀପ ଘୋଷ, କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟ ଏବଂ ନିକଟରେ ଟିଏମସିରୁ ଯାଇ ବିଜେପିରେ ଯୋଗ ଦେଇଥିବା ରାଜୀବ ବାନାର୍ଜୀଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି ଜିତେନ୍ଦ୍ର। मैं अपनी कृतज्ञता व्यक्त की है भारतीय जनता पार्टी परिवार के प्रति कि उन्होंने अपने बड़े परिवार में मेरे जैसे साधारण व्यक्ति को भी अपना सदस्य बनने का मौका दिया और उनके माध्यम से देश सेवा के काम में माननीय नरेंद्र मोदी जी के नेतृत्व में जो परिवर्तन की लहर चली है, बंगाल में भी परिवर्तन होगा, उसमें मेरी जो भूमिका होगी पूरा करूंगा। देखिए, एक राजनीतिक पार्टी में जुड़ने के बाद चुनाव के समय राजनीतिक कार्यकर्ता के रूप में मैं जरूर नजर आऊंगा। ମୁଖପାତ୍ର ହେଲେ ମଧ୍ୟ ଟିଏମସି ରେ ତାଙ୍କୁ ମୁହଁ ଖୋଲିବାକୁ ସୁଯୋଗ ମିଳୁନଥିଲା। ଏବେ ବିଜେପିରେ ଯୋଗ ଦେଇ ଦେଶ ଓ ରାଜ୍ୟବାସୀଙ୍କ ପ୍ରକୃତ ସେବା କରିପାରିବେ ବୋଲି କହିଛନ୍ତି। ତାଙ୍କ ଭଳି ଦଳର ଆହୁରି ଅନେକ ନେତା ଟିଏମସି ଛାଡ଼ି ବିଜେପିରେ ଯୋଗ ଦେବାକୁ ଚାହୁଁଛନ୍ତି, ତେଣୁ ଆଗକୁ ମିଶ୍ରଣ ପ୍ରକ୍ରିୟା ଆହୁରି ଜୋର ଧରିବ ବୋଲି ଚର୍ଚ୍ଚା ହେଉଛି। ଗତ ପ୍ରାୟ 4 ମାସ ମଧ୍ୟରେ ଅନେକ ବରିଷ୍ଠ ଟିଏମସି ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।